ପକେଇଦେଲା ଗୋଟେ ବିୟର କୁ ଜବରଦସ୍ତ ଟେଷ୍ଟ ଆସିବ ଚିରିବ ପ୍ଲସ୍ ତା ଏକ ନମ୍ବର ହେଇଛି ଫାଲୁଦା 20 ଟଙ୍କାର ରସୁଣ ଆଉ କେତେ ହବ 2 ପାଖୁଡ଼ା ରସୁଣ 20 ଟଙ୍କାର ନାଇଁ ଦେଖ ଯେ ନେଇକି ଆସିବା ମକାଟା ଖରାପ ହେଇଗଲାଣି ଟିକେ ଭଲ ଲାଗିବ ଏଟା କୁହନ୍ତି ଫାଲୁଦା ଫାଲୁଦା এটা ସଫା କରେନି 2 ଜଣ ଖାଇମୁ ଆଉ ଜୟ ଜଗନ୍ନାଥ ସାଙ୍ଗମାନେ ଆଜିର ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ ଆଜି କ'ଣ କରିବା ଆମେ 2 ଜଣଙ୍କର ଆଜି ଛୁଟି ଅଛି କାହିଁକିନା ଆଉ ସବୁ ଡ୍ୟୁଟି ପଳେଇଛନ୍ତି ବାକି ଆମେ ପନିପରିବା ଆଣିଲୁ ଦେଖ ବୋଇତାଳୁ କୁନ୍ଦୁଡ଼ି ଉଲ ଏଇନା ବହୁତ ଦିନ ପରେ ଉଲ ଅଣା ହେଲା ନୁହେଁ କି ବର୍ଷେ ହେଲା ଖିଆ ହେଇଥିଲାନି ଉଲ କିନ୍ତୁ କାଲି ତାକୁ ରୋଷେଇ ହେବ ଆଜି ତ ଆଉ ରୋଷେଇ ହେବନି ଫୁଟଣି ବି ଅଣା ହେଇଛି ଶୁଖିଲା ଲଙ୍କା ସୋରିଷ ଆଉ ଇଏ ଜିରା ପୋଟଳ ବି ଅଣା ହେଇଛି ପିଆଜ ରସୁଣ ଟମାଟୋ ଆସିଗଲା ଆମର ଗ୍ରାଇଣ୍ଡରଟା ବନେଇକି ନେଇଥିଲୁ ଖରାପ ଥିଲା ଏଟା ବି ବନେଇକି ନେଇଯାଇନୁ ଆଉ ଆମର କରାଟ ତ ପୁରା କ୍ଲିୟର ଚାଲିଛି ମାନେ ସଫା କରାହେଉଛି এটা ସଫା କରେନି 2 ଜଣ ଖାଇମୁ ଆଉ ଚକଡ଼ା ମକଡ଼ା କରିକି ଖାଇମୁ କାହିଁକିନା ଆମର ମଦ ଫଦ ତ କିଛି ଅଭ୍ୟାସ ନାହିଁ ଥଣ୍ଡା ନୁହେଁ ଆଉ ଗୋଟେ ନୂଆ ଆଇଟମ୍ ଆଣୁଛୁ ଦେଖ ଭାଇ এটা ଫ୍ରିଜରେ ରଖା ହେଇଛି ଥଣ୍ଡା ହେଇଯାଉ ଟିକେ ଭଲ ଲାଗିବ ଏଟା କୁହନ୍ତି ଫାଲୁଦା ଫାଲୁଦା 2ଟା ଫାଲୁଦା 2 ଜଣ ଆଣିଛୁ ଆଉ 2 ଗାଧୁଆଳେ ତରକାରୀ ଅଛି ମସଲା ବି ଅଛି ବାସ୍ ଏତିକି ରୋଷେଇ କରିଦେବା ଭାତ ବି ଭଦ୍ରକରେ ଅଛି ଫାଲୁଦା ମିଳେ ନା ଭଦ୍ରକର ଫାଲୁଦା କୋଉଠି ସେଇଟା ଆମ ଗାଁର ଲସି ମିଳେ ଫାଲୁଦା ମିଳେନି ନା ଫାଲୁଦା ମିଳେନି ଗାଁରେ ଲସି ମିଳେ ଗାଁରେ ଯେଉଁଟା ଲସି କୁହନ୍ତି ଏଠି ଏଟା ଫାଲୁଦା କ'ଣ ମିକ୍ସ ଫିକ୍ସ କରିକି ଚେରି ଢାଳିଏ ତା ଦେହର ଆମର ମାୱା ଢାଳିଏ ଆଇସ୍କ୍ରିମ୍ ଢାଳିଏ 4 ରକମର ମିକ୍ସ କରି ଆଇସ୍କ୍ରିମ୍ ଢାଳିଏ ସେଥିପାଇଁ ଫାଲୁଦା କହୁଛନ୍ତି ଆଉ ବାସ୍ ବାସ୍ ଏତିକି ଗୋଟେ ଏକ ନମ୍ବର ଏତିକି ବଡ଼ କରିଦେ ସଫା କରିଦେ ଭଲ କିଣି ସଫା କରିଦେ ଏଇଟା ନା ଇଏ ମୁଁ ମାନେ ଖାଏନି ସଫା ମୁଁ ଖାଇବି ହଁ ଏଇଗୁଡ଼ା ସଫା କରିଦେ 1/2 କିଲୋ ଆଣିନୁ ମାନେ ଏତେ ଚର୍ବି ଯେ 1/2 କିଲୋରେ ହିଁ 250 ଚର୍ବି ପଳେଇବ ବାକି ଚର୍ବି ବଞ୍ଚିବ ଆମେ ଭାବୁଥିଲୁ 50 ଟଙ୍କାର ଆଣିବୁ ବୋଲି 250 50 ମନେ ପଡ଼ିବନି 50 ଟଙ୍କାର ମନେ ପୁରେନି ଏଣେ ଇଏ ହେଇଥାନ୍ତାନି ମାନେ କମ୍ ବି ରହିଥାନ୍ତା ନା ଚର୍ବି ତ ଅଧେ ପଳେଇବ 250 ଟଙ୍କାର ଚର୍ବି ପଳେଇବ ବାକି ବଞ୍ଚିବ ଯାହା ଖାଇଦେବା ମୁଁ ମସଲା କରିଦେଉଛି ତମେ ହେଲେ ରସୁଣ ଅଦା କେତେ ଦବା ଦିଅ ଆଉ ଶୁଖିଲା ଲଙ୍କା ପକ ମୁଁ ସବୁ ଏକୁ କରି ଛେଚିବି ଆମର ଏଟା ପୁରା ମ୍ୟାନୁଆଲି ଛେଚା ଯିବ କାହିଁକିନା ଗ୍ରାଇଣ୍ଡ କରାଯିବନି ଗ୍ରାଇଣ୍ଡର ବନା ହେଇକି ଅଣା ହେଇଛି ସେଦିନ ଏମିତି ବନେଇଥିଲ ଆଜି ସେଦିନ ଏମିତି ବନେଇଥିଲା ଆଜି ପୁଣି କରିତେ ମାନେ ନାଇଁ ଏଇଭଳିଆ ସେଦିନ ଟେଷ୍ଟ ହେଇଥିଲା ଦେଖ ପୁଣି ଆଉ ଥରେ ରୋଷେଇ କରତେ ପଡ଼ିବ ମସ୍ତ ହେଇଥିଲା ସେଦିନ ହଁ ଦେଖିଆ ମ୍ୟାନୁଆଲି କରିଦେବା ଅଦା ଫ୍ରିଜରେ ଅଛି କି ନାହିଁ ଅଛି ଦେଖୁନ ଅଦା ଅଛି ନା ହଁ ଅଦା ଅଛି ହେଇଯିବ ନା ଅଦା ହେଇଯିବ ଅଦା ଟିକେ ନା ଦରକାର ନାଇଁ ମକାଟା କିଏ ରଖିଦେଇଛି ନାଇଁ ଦେଖ ଯେ ନେଇକି ଆସିବା ମକାଟା ଖରାପ ହେଇଗଲାଣି ସେଟା ସେଇଠି ଯେଉଁ ଲୁଣ ପକେଇକି ନା ସେଦିନ ଯେଉଁଭଳିଆ ସେଇଭଳିଆ କରିଦେ ପୁରା ସଫା କରିଦେ ଏଇଟା ପୁରା କ୍ଲିନ୍ କରିଦେ ପୁରା କ୍ଲିନ୍ କରିଦେ ତାପରେ ସେତିକି ଗରମ ହେଇଯାଇତେ ଆମେ ପିଆଜ କରିଦେବା ଆଜି ସେଇ ଭଳିଆ କରିଦେବା ଆଉ ଗୋଟା ରସୁଣ ଆମର ପଡ଼ିଗଲା ଚୋପା ଛଡ଼ା ଯିବନି ଚୋପା କୁଟି ସାରିଲା ପରେ ଯାଇକି ଚୋପା ଛଡ଼ିବା ରସୁଣ ସେତିକି ଦେଇଦେବା ପୁରା ଦେଇଦଉନ ମେନ୍ 20 ଟଙ୍କାର ରସୁଣ ଆଣିଥିଲୁ ସବୁ ଦେଇଦେବା ଆଉ 20 ଟଙ୍କାର ରସୁଣ ଆଉ କେତେ ହବ 2 ପାଖୁଡ଼ା ରସୁଣ 20 ଟଙ୍କାର 1/2 କିଲୋ ଚିକେନ କେତେ ପଡ଼େ 1/2 କିଲୋ କ'ଣ ସେଇଟା ବାହାରିଗଲାଣି ଅଧିକା କାଇଁ ବାହାରିଲା ଏତେ ଟିକେ ବାହାରିଲା ତଥାପି ଆଉ ଖାଲି ଏଇଟା ଧୋଇ ଦେଇ ଖାଲି ମୋତେ ଅଦାଟା ଖାଲି ସେଇଟା ଟିକେ ଛେଲିଦେ ନାହିଁ ଖାଲି ଚାକୁରେ ଛେଲିଦେ ଖାଲି ଧୋଇ ଦେଇ ଏଇଟା ସଫା କରିଦେଇ ସେଇଟା ଆମର ପୁରେଇ ଦେଲେ ଖାଲି ପିଆଜଟା କାଟିବା ପନିପରିବାଟା ପୁରେଇ ଦେବାର ସବୁ ପୁରେଇ ଦେବା ଆମେ ଫ୍ରିଜରେ କାଲିକି ଆମର ରୋଷେଇ ହେବ ସେ ବାପୁନୁ ତ ଖାଇବନି ବୋଇତାଳୁ କେତେ ଜରିରେ ଏତିକି କଚରା ବାହାରିଲା ଫ୍ରିଜରୁ ଭାଇ ଦେଖ ଭାଇ ତୁମେ କମେଣ୍ଟ କରିକି କହିବ
ତମେ ଭାବୁଛ ସଫା କରୁନା ସଫା ହଉଛି ଏଇଟା ଭଲ ଭଲ ଜରି ଏଇଟା। ପାଣି ପୁଲା ସେଠି ତଳେ ରହ। ଆମର ମସଲା କୁଟିଦେବା। ମସଲା କୁଟତେ କୁଟତେ ମୁଁ ପିଆଜଟା କାଟି ଦେଉଛି। ଆଉ ପାଣି ଦରକାର କି? ପାଣି ଗୋଟେ ପକେଇଛି। ପାଣି ପକେଇନି। ଆମର ଏ ଦେଖ ଭାଇ ଫାଲୁଦା ଏଇନା ଖିଆଯିବ। ମସ୍ତ ହେଇଯିବ ଫାଲୁଦା। ବୁଲେଇଛି ନା ମସଲା କୁଟତେ କୁଟତେ ଆମେ ଫାଲୁଦା ଖାଇଦେବା। କାହିଁକିନା ଫାଲୁଦା ବେଶୀ ସମୟ ହେଇଗଲେ ଖରାପ ନାଇଁ କି? ଏକ ନମ୍ବର ହେଇଛି ଫାଲୁଦା। ମଜା ଅଛି। ଏତେ ଭଲ ଲାଗୁଛି ମନ ନିପିତେ ରଖିଦେ ମନ ଅଛି। ଏଇଟା ହେଉଛି ଖରା ଦିନରେ ବି ବଢ଼ିଆ। ଦେଶୀ ମସଲା ପୁରା। ପିଆଜ କାଟିଦେବା ଆগে। ପିଆଜ କାହିଁକିନା 4ଟା ପକେଇଛନ୍ତି, କାହିଁକିନା ମାଂସ ହେଉଛି 400 ଗ୍ରାମ। 400 ଗ୍ରାମ ମାଂସକୁ 4ଟା ପିଆଜ ଠିକ୍ ନୁହେଁ କି? ବେଶୀ ପକେଇବାନି, ବେଶୀ ପକେଇଲେ ମିଠା ହେଇଯିବ ତରକାରୀ। ଆଳୁ ତ ପଡ଼ିବନି, ଖାଲି କୁକୁଡ଼ା କରାଟ। ଆଳୁ ପକେଇବା ନା ନା ଆଳୁ କାହିଁ ସେତିକିର ହେଇଯିବ। ସେଦିନ ବି ଆଳୁ ପକେଇଥିଲେ ନା ଖାଲି କରାଟା। ଗରମ ପାଣିରେ ଟିକେ ସିଝେଇ ଦେଲେ ତା ଦେହରେ ଲୁଣ ବି ପକେଇଦେଲେ। ଲୁଣଟା ପକେଇଦେଲେ ଟିକେ ଲୁଣଟା ଡରିକି ଯିବ, ପ୍ଲସ୍ ତା କରାଟ ପାଣିଟା ଯେଉଁ ଆଇଁଷା ଗନ୍ଧଟା ସେଇଟା ପଳେଇବ। ଆଉ ଆଇଁଷା ଗନ୍ଧଟା ପଳେଇଲେ ଟିକେ ଭଲ ଲାଗିବ ଖାଇତେ। ତାପରେ ଆମେ ତେଲ ବି ପକେଇ ଦେଇଛନ୍ତି କଢ଼େଇଟା। ତେଲ ଗରମ ହେଇଗଲାଣି। ଶୁଖିଲା ଲଙ୍କା 2ଟା ଅନ୍ତରୁ ପକେଇବା ନା ଆଉ ଲଙ୍କା ପକେଇବା। ଲଙ୍କା ଅଲରେଡ଼ି ପକା ହେଇଛି, ଆଉ ପକେଇବାନି କାହିଁକିନା ଅଧିକା ରାଗ ହେଇଯିବ। ହେଇଗଲାଣି ହଁ ସେଇଭଳିଆ ତ। ବାସ୍। ମସଲା ପୁରା କଞ୍ଚା ଲଙ୍କା 5ଟା ପକାଇଛି, ପୁରା ଲାଲ ଲାଲ ହେଇଗଲାଣି। କଞ୍ଚା ଲଙ୍କା କାହିଁକି ରେଡ୍ ଏ ଯେଉଁ କଞ୍ଚା ଲଙ୍କା ବି ପକେଇ ଦେଇଥିଲି। ତେଲ ଗରମ ହେଇଗଲା, ପିଆଜ ଛାଡ଼ିଦେବା। ଗାଁରେ ଏମିତି ଗଲେ ରୋଷେଇ କରିବୁ। ଗାଁରେ ଗଲେ ସେତିକି ପିଆଜ ଥାଉ ପରେ ପକେଇବା। ମେନ୍ ତ ସେଇଟା। ଗୋଟା ରସୁଣଟା କେତେବେଳେ ପକେଇବା? ଗୋଟା ରସୁଣ ଅଛି ନା ଦେଖୁନ ଖାଲି ଗୋଟା ପକେଇ ଦେଉନ ଗୋଟା। ହଁ ସେ ପିଆଜଟା ହେଇଯାଉ, କାହିଁକିନା ପିଆଜଟା ଚାପିତେ ପଡ଼ିବ ନା। ପିଆଜଟା ହେଇଯାଉ, ମସଲା ଛାଡ଼ିଲା ବେଳେ ଗୋଟା ଅଛି। ଗୋଟା ରସୁଣ ପକେଇଦେଲେ ଟିକେ ଭଲ ଲାଗିବ। ରସୁଣ ଏତିକି ପକେଇଦେବା। ଏତେ ପକେଇବା କ'ଣ? 2ଟା ପକେଇବା, ଏତେ ମସଲା ଅଧିକା ହେଲା ନା। ଏଇଟା ବା ଗୋଟା ଖାଇବା। ତାହେଲେ ପକେଇଲି ହେଲା, ଏ 3ଟା ପକେଇବା। ଆଉ ବେଶୀ ଜବରଦସ୍ତ ହେବ ଖାଇବାଟା ଆଜି। ଖାଇସାରିଲା ପରେ ଇଣ୍ଡିଆ ଇଂଲଣ୍ଡ ମ୍ୟାଚ୍ ଦେଖତେ ପଡ଼ିବ। କାହିଁକିନା ଦେଖୁଛ ନା ଭାଇ କେତେ ଗରମ ହେଉଛି। ତମର ଅଛି ନାଇଟ୍ ଡ୍ୟୁଟି, ମୋ ଡେ ଡ୍ୟୁଟି। ଡେ ଡ୍ୟୁଟି ତୋର ବି କାଲିଠୁ ଯେଉଁ ରେଷ୍ଟ କଲୁନି। କାଲି 5ଟା କତରୁ ରେଷ୍ଟ କଲୁଣି, କାଲି ଦିନଟା ପୁଣି ଗଲା, ପୁଣି ଆଜି ଦିନଟା ଫୁଲ୍। କାଲି ଯାଇକି କଟି ପଡ଼ିବ କାଲି ପୁଣି 8ଟା ବେଳେ। ଟିକେ ସ୍ଲୋ କରିଦେବା, ଟିକେ ଖାଲି ସିଝୁ, ଜଳିବନି ନା। ପିଆଜ ଆମର ପୁରା ବ୍ରାଉନ୍ ହେଇଗଲା। ମସଲା ଯେଉଁ କୁଟିଥିଲେ ପୁରା ଦେଶୀ ମସଲା ପକେଇଦେବା। ଦେଶୀ ମସଲା ପୁରା ନା ଏଇସବୁ ଇଏ କରିଦେବ। ରାଗ ପ୍ରବଳ, ହାତଟା ଧୋଇଦେବା। ଆମେ ରସୁଣ ଯେଉଁ କାଢ଼ିଥିଲେ, ଗୋଟା ରସୁଣ ପକେଇଦେବା। ଗୋଟା ରସୁଣର ଖାଇବା ଅଲଗା ଟେଷ୍ଟ। ବର୍ଷା ଦିନିଆ ଶୀତ ଦିନିଆ ଗୋଟା ରସୁଣ ଖାଇବ ମାନେ ଜବରଦସ୍ତ ଲାଗିବ। ହଳଦୀ ଗୁଣ୍ଡ ପକେଇଦେବ। ହଳଦୀ କେତେବେଳେ ପକେଇବା? ଶୁଖିଲା ଲଙ୍କା ପଡ଼ିଛି ମାନେ ଜବରଦସ୍ତ ଟେଷ୍ଟ ଆସିବ, ପୁରା ଗାଁ ଭଳିଆ ଟେଷ୍ଟ ଆସିବ। ଦେଖ ଭାଇ ପୁରା କରାଟ, ପୁରା ତାକୁ ସିଝା ହେଇକି ପୁରା ଦେଖ ଛୋଟିଆ ଛୋଟିଆ କରି କଟା ହେଇଛି। ଯିଏ କହିବ ପୁରା ଚକଣା ଆଇଟମ୍। ଗୋଟେ ବିୟରକୁ ଜବରଦସ୍ତ ଟେଷ୍ଟ ଆସିବ। ଭାଇ ତମେ ବିୟର ପିଇଲେ ଜାଣିଲ କେମିତି ଟେଷ୍ଟ ହେଉଛି ବୋଲି? ଟେଷ୍ଟ ନା କେମିତି ନା, ଆମେ ଆଉ କାମ କରୁଛୁ ସେଇଟାରେ ଆମେ ଜାଣିନାହୁଁ ନା କେମିତି ଟେଷ୍ଟ ଲାଗିବ। ଏଇଟା ବିୟର ସହିତ ଚକଣା ପଡ଼େ। ଆମର ମସଲା ତ ଅଧେ ହେଇଗଲାଣି, ଆହୁରି ଟିକେ ହବ। ଏଟାକୁ କାଟିଦେବା ଆମେ।
କାଟି ଦେଇକି ତାପରେ ଏଇକିନା ଲଙ୍କାଗୁଣ୍ଡ ପକେଇ ଆସିବ। ଲଙ୍କା ପକଉନି, ଟିକେ କଲର୍ ଲଙ୍କା ପାଇଁ ପକେଇବ ପକଉ, ନହେଲେ ନାହିଁ ପକଉନି। ଆସ କରନି ଆଉ କହୁଛି ବାସ୍ ରାଗ ହଉଛି। ଲୁଣ ଅଳ୍ପ ପକେଇଦେବା ନା ଅଲରେଡ଼ି ଆମର ପରଟା ଚାମଚ ଲଙ୍କା ବରାଟର ପଡ଼ିଥିଲା। ପଡ଼ିଥିଲା। ନାଇଁ ଆଉ 10-15 ମିନିଟ୍ ବସିବ। ମସଲା ପାଣିଟାକୁ ଦେଇ ଦେଇଛନ୍ତି କାହିଁକିନା ଜଲ୍ଦି ଜଲ୍ଦି ସିଝିଯିବ। ହଳଦୀ ଗୁଣ୍ଡ ଲଙ୍କାଗୁଣ୍ଡ ପଡ଼ିଯାଇଛି ଅଲରେଡ଼ି। ତାପରେ ଛାଡ଼ିଦେବା। ପକେଇଦେଲା ବାସ୍ ବାସ୍ ହେଇଗଲା। ଅଛି ଆଜି ଟିକେ କମ୍ ଅଛି ଆଉ। ଚିକେନ୍ ମସଲା ଥିଲାନି ତା ଦେହରେ ଗୋଟେ ଖାଲି ଟିକିଏ ବଞ୍ଚିଥିଲା, ପାଣି ପୁରେଇ ଦେନୁ ବାସ୍ ଢାଳିଦେନୁ। ଆଉ ପାଣି ପକାନା, ଶୁଖିଲା ଦରକାର। ହଁ ହେଇଗଲା ଏତିକି ଆଉ। ପିଆଜ ଆମର କାଟିଥିଲେ, ପିଆଜ କାଟିଥିଲେ ସେଇଟା ପକେଇଦେବା। କାହିଁକିନା କଞ୍ଚା ପିଆଜଟା ଟିକେ ଖାଇଲେ କରିବା ପୁଣି ଜୀବନ ସେଇଟା ଇଏଟା ଭଲ କରିବା, ଲାଗିବ। ଫଟୋ ବଢ଼ିଆ। କ'ଣ କାହାକୁ ନେଇଯିବ, ଗାଁ ଛୁଆ ଯାଉଥିବେ ଖାଇଦେଇଯିବ। ଆମ କଥା ତ ନାହିଁ, ଆମେ କ'ଣ ଜାଣିଛୁ ନା ଆମର କ'ଣ ହେଇଛି। ଟେଷ୍ଟ କରିଦେବା କରାଟ। ଏକ ନମ୍ବର। ମୋତେ ଟିକେ ଦେଖ ଗୋଟା ରସୁଣ ବି ଭାଇ ହେଇନା। ରସୁଣ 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 କହିଲେ ହେବନି ନା, ହେଇଯିବ ଅଧିକା ହେଇଯିବ। ଭାଇ ଗୋଟା ରସୁଣ ଆଉ କରାଟ ମିଶେଇକି ପିଆଜ ଖାଇବ, ଏକ ନମ୍ବର। ଫାର୍ଷ୍ଟ କ୍ଲାସ୍।